ସମ୍ପୂର୍ଣ୍ଣ ରୂପେ ନବ ଦାସଙ୍କ ହତ୍ୟାକାରୀଙ୍କୁ ସରକାର ଏକ ଷଡ଼ଯନ୍ତ୍ର କରି ତାଙ୍କୁ ମାନସିକ ରୋଗୀ କହି ଖସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତ କଥା ହେଲା ଯିଏ ପ୍ରକୃତ ହତ୍ୟାକାରୀ ତାକୁ ସରକାର ଜାଣିଛନ୍ତି, କାରଣ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଯାହାକି କୌଣସି ପ୍ରକାର ଅତି ପାୱାରଫୁଲ ଗ୍ରୁପ୍ ଆକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ଏଇଟା କୌଣସି ପ୍ରକାର ବାହାର ଲୋକଙ୍କ ଦ୍ୱାରା ଏକ୍ଜିକ୍ୟୁଟ୍ ହେଇନାହିଁ। ଏଇ ଯେଉଁ କଥା ଗୁଡ଼ିକ ଉଠୁଛି ଯେ କୋଇଲା ବ୍ୟବସାୟକୁ ନେଇ, ଏ କୋଇଲା ବ୍ୟବସାୟରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଏ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି ବୋଲି ବହୁ ଅଭିଯୋଗ ଆସୁଛି। ତେଣୁ ଏଇ ସ୍ୱାର୍ଥକୁ, ନିଜର ବ୍ୟବସାୟିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ହୁଏତ ଏକ ଷଡ଼ଯନ୍ତ୍ର ହେଇଥାଇପାରେ, କିନ୍ତୁ ପ୍ରକୃତ କଥା ଯଦି ଜଣେ ପୋଲିସ ଅଫିସର ତାର ଏଇ ଚାକିରି କାଳ ଭିତରେ 18 ଥର ଏକ୍ସେଲେଣ୍ଟ ଆୱାର୍ଡ ପାଉଛି ଏବଂ ତାର ସର୍ଭିସ ରେକର୍ଡ ନିଟ୍ ଆଣ୍ଡ କ୍ଲିନ୍ ଏବଂ ସବୁବେଳେ ଏକ୍ସେଲେଣ୍ଟ ଗୁଡ୍ ଏବଂ ବେଟର ଏବଂ ଏକ୍ସେଲେଣ୍ଟ ଲେଖାଯାଉଛି, ତାକୁ ଟଙ୍କା ପୁରସ୍କାର ମିଳୁଛି, ତାହେଲେ ସେହି କ୍ଷେତ୍ରରେ ଏଭଳି ଜଣେ ବ୍ୟକ୍ତି କିଭଳି ପାଗଳ ହେଲା? ଯଦି ଏଇ ବ୍ୟକ୍ତିଟି ପାଗଳ ଥିଲା, କ'ଣ ନବ ଦାସଙ୍କୁ ମାରିବାର ଆଗ ଦିନ ପୂର୍ବରୁ ପାଗଳ ହେଲା ନା ତା ପୂର୍ବରୁ ପାଗଳ ଥିଲା? ଆପଣମାନେ ଦେଖନ୍ତୁ, ଯେତେବେଳେ ନବ ଦାସଙ୍କୁ ହତ୍ୟା କରାଗଲା January 29 2012 ପ୍ରାୟ 18 ମିନିଟରେ ତାଙ୍କୁ ଯେଉଁ ଡାକ୍ତର ଟ୍ରିଟମେଣ୍ଟ କରୁଥିଲେ ବରହମପୁର ବାହାରି ଆସି କହିଲେ, ଆଜ୍ଞା ତାଙ୍କର ମୁଡ଼୍ ସୁଇଙ୍ଗ ହୁଏ, ତାଙ୍କୁ ଏଇ ପ୍ରକାର ଡିଜିଜ୍ ଥିଲା, ମୁଁ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲି, ଆଜ୍ଞା ତାଙ୍କର ଏଇ ପ୍ରକାର ମେଣ୍ଟାଲ ଡିଜର୍ଡର ଡିଜିଜ୍ ଥିଲା। ଆପଣ ଶୁଣନ୍ତୁ, ହଠାତ୍ କିନା ମୃତ୍ୟୁର 3-4 ମିନିଟ୍ ଭିତରେ ଡାକ୍ତରଙ୍କୁ କିଏ ଆଣିଲା? ଏ ଡାକ୍ତରଙ୍କ ଷ୍ଟେଟମେଣ୍ଟ କାହିଁକି ନିଆଗଲା? ତାପରେ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ଯେଉଁ ADG ଏ ବୋଥ୍ରା ସାହେବ, ବୋଥ୍ରା ମହୋଦୟ, ଯେଉଁ ଆପଣ ଏପର୍ଯ୍ୟନ୍ତ ସେ ଇନଭେଷ୍ଟିଗେସନର ମୁଖ୍ୟ, ସେ ଜାଣିଛନ୍ତି ଯେଉଁ ପ୍ରକାର ସବୁ କାର୍ଯ୍ୟ କରୁଛନ୍ତି ସେଗୁଡ଼ିକ କୌଣସି ପ୍ରକାର କୋର୍ଟର ରେକର୍ଡ ସାକାରେ ଗ୍ରହଣ କରାଯିବ ନାହିଁ। ଯଦି ପାରିପାର୍ଶ୍ୱିକ ପରିସ୍ଥିତିରେ ଏଇ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଛି, ତାହେଲେ ସେତେବେଳେ ସେଇ ଲୋକ ଯେତେ ଏତେ ଲୋକ ଥିଲେ କେହି ଜଣେ ଦେଖିନାହିଁ ଯେ ଗୋପାଳ ଦାସ ତାଙ୍କ ବନ୍ଧୁକରୁ, ତାଙ୍କ ଏସଲ୍ଟ ରାଇଫଲରୁ ତାଙ୍କୁ ସେ ଫାୟାର କରିଛନ୍ତି ବୋଲି କେହି ଜଣେ ମଧ୍ୟ କହୁନାହାନ୍ତି ଯେ ଆମେ ଦେଖିଛୁ ବୋଲି। ଯଦି କେହି ସେଠି ଦେଖିନାହାନ୍ତି, ପ୍ରାଇମେରୀ ସ୍ପଟରେ ଯଦି କେହି ପ୍ରାଇମେରୀ ଏଭିଡେନ୍ସ କଲେକ୍ଟ ହେଇପାରୁନାହିଁ, ତାହେଲେ ଏଇ ସେକେଣ୍ଡାରୀ ଏଭିଡେନ୍ସରେ କିପରି କୋର୍ଟରେ ଏଷ୍ଟାବ୍ଲିଶ୍ ହେବ? ତାହା ଦୁଇ ହେଇପାରିବ ନାହିଁ। ଯାହାଫଳରେ କି ନବ ଦାସଙ୍କର ହତ୍ୟାକାରୀକୁ ସରକାର ମାସେ କାଳ ପାଉନାହାନ୍ତି, ବର୍ଷାଧିକ କାଳ ପାଇବେ ନାହିଁ, କାରଣ ଏହାର ହତ୍ୟାକାରୀ ବୋଧହୁଏ ଖୋଦ ଓଡ଼ିଶା ସରକାରଙ୍କର କେହି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ବ୍ୟକ୍ତି ବିଶେଷ କି, ଏ ପ୍ରଶ୍ନ ଆସୁଛି। ଏବଂ ଯାହା ବିରୋଧୀ ଦଳ ନେତା ସିଧାସଳଖ ଅଭିଯୋଗ ଆଣିଥିଲେ ଯେ ପ୍ରଣୟ ପ୍ରକାଶ ଦାସ ଏବଂ 5T ସଚିବଙ୍କର କଲ ରେକର୍ଡ ଯାଞ୍ଚ କରାଯାଉ। ଗୋଟେ ମିନିଟ୍ ଶୁଣନ୍ତୁ, ଦୁର୍ଗାଶିଷ ବାବୁ, ଗୋଟେ ମିନିଟ୍ ଶୁଣନ୍ତୁ। କିଏ କିଏ ମାନେ କିଏ ସରକାରଙ୍କର କିଏ ମାନେ ସେମାନେ କିଏ ଅଭିଯୋଗ ଆସିଛି ଯେ କୁଆଡେ ନିର୍ଦ୍ଦିଷ୍ଟ ଏକ IAS ଅଫିସର ଯିଏକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ତାଙ୍କର ଯେତେ ମୋବାଇଲ 6 ମାସ ପୂର୍ବର ସମସ୍ତ କଥାକୁ ଟ୍ରାକିଂ କରାଯାଉ, ରେକର୍ଡ ଅଣାଯାଉ, ଏବଂ ଆଉ ଜଣେ କିଏ ବରିଷ୍ଠ BJD ନେତାଙ୍କର କଥା କୁହାଯାଉ, ସେମାନଙ୍କର ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାଙ୍କୁ ଡାକିଲାଣି କି? କାହାକୁ? ସେମାନେ କିଏ ରେକର୍ଡ ଡିଟେଲ୍ସ ଆଣିଲେ? କିଏ ସେମାନେ? କିଏ? ଯାହା ଖବରକାଗଜରେ ପଢୁଥିଲି, କ'ଣ ମୁଖ୍ୟମନ୍ତ୍ରୀଙ୍କର ମାନେ ଯେଉଁ ଆପଣ କହୁଛନ୍ତି 5T ସେକ୍ରେଟାରୀ ମିଷ୍ଟର VK ପାଣ୍ଡିଆନଙ୍କ କଥା କୁହାଯାଉଛି ଏବଂ ଯେଉଁ MLA ବବି ଦାସଙ୍କ କଥା କୁହାଯାଉଛି। ଯଦି ଅଭିଯୋଗ ଆସୁଛି, ଅଭିଯୋଗର ସତ୍ୟତା ଥାଉ ନଥାଉ, ଅଭିଯୋଗର ସତ୍ୟତାକୁ ମାନେ ଏଇଟା ମିଛ ବୋଲି ଗୋଟେ ୱାଇଲ୍ଡ ଏଲିଗେସନ୍ ବୋଲିକି ଏଇଟାକୁ ପ୍ରୁଫ୍ କରିବାକୁ ହେଲେ ଆପଣ ତାଙ୍କର କଲ୍ ରେକର୍ଡ ଡିଟେଲ୍ସ ମଗେଇଲେଣି କି? ଏ ଦୁଇ ଜଣଙ୍କୁ କେବେ ପୋଲିସ ଷ୍ଟେସନକୁ ଡକାଗଲାଣି?